ପଛରେ ଆମେ ଭିଡ଼ିଓ ଦେଖିଦେବା ରେକର୍ଡ଼ିଂ ମୋଡ଼ ଧରିଥାନ୍ତୁ ଧରିଥାନ୍ତୁ ଆପଣ ଧରିଥାନ୍ତୁ ଆସ୍ତେ ଯେତେ ସ୍ଲୋ କରିବୁ ସେମାନେ ବି ସେତେ ସପୋର୍ଟ କରିବେ। ପୁରା ଏଠି ତାପରେ ପୁରା ତଳୁ ନା ପୁରା ତଳୁ ଧାଁ ଧାଁ ବାସ୍ ରଖ ଆସ୍ତେ କିନା ଖସିବ ଆସ୍ତେ ତାପରେ ଗୋଟେ ରୁମାଲ ଢାଙ୍କ କେଉଁ ପଟରୁ ଫାଙ୍କା ଅଛି ଦେଖ କାଢ଼ିକି ଦେଖ ନା ଏପଟ ହଁ ତାକୁ ଖେଞ୍ଚି ଦେ ସେଡ଼ିକି ସେଡ଼ିକି ହଁ ବାସ୍ ବାସ୍ ଗୋଟେ କର ଆସ୍ତେ ଯେତେ ସ୍ଲୋ ହଁ ଟିକେ ଦେଖ ଦେଖାଯାଉଛି ହଁ কোনটা সেল সেল ଅଣ୍ଡା ତ ପଡ଼ୁନି ମধ্যେ ମୁର ଆସ୍ତେ କିନା ବାସ୍ ଗୋଟେ ଗୋଟେ କାଟ ଘଞ୍ଚା ହଁ ପେଣା ସେମିତି ସିଧା ସବୁବେଳେ ଠିକ୍ ଅଛି ଏଇ ଯେଉଁ ଅଣ୍ଡା ଏଇଗୁଡ଼ା କ'ଣ ଏଇଗୁଡ଼ା ଅଣ୍ଡା ନା ଓ ଡେଲି ଅଣ୍ଡା ନଥିଲେ ବି ଇଏ ଅଣ୍ଡା ଅଛି ନା ମୁଁ ଡେଲି ଅଣ୍ଡା ଖାଉଥିଲି ଡେଲି ଅଣ୍ଡା ଖୋଜିବ ଦେଖୁନ ତା ଭିତରେ ପଡ଼ିଛି ଅଛି ବାସ୍ ହଁ ଆଉ ତଳ କୁଇନ୍ ସେଲ୍ ବର୍ତ୍ତମାନ କରିବା ସମୟ ବର୍ତ୍ତମାନ ନା ସିଏ ନୁହେଁ ସେଟା ଡେଲି ଅଣ୍ଡା ପଡ଼ିଛି ଆ ଭିତରେ ହଁ ବାସ୍ ବାସ୍ ହଁ ଡେଲି ଅଣ୍ଡା ପାଖରେ ଦେଖେଇ ଦେଉନ ଫଟା ଆସିବ ନା ଦେଖାଉନି ସାଇଡ଼୍ ଆସ୍ତେ ଆମ ମାଛ ସେ ଜାଣିଦେବେ ଆମ ଲୋକ ଆଇଲେଣି ଏଇଟା ଏଇ ଆସ୍ତେ ହଁ ପାଗ ଖରାପ ଅଛି ତ ଆସ୍ତେ ହଁ ବାସ୍ ଏଇ କୁଇଣ୍ଟା କାହିଁକି ଏଇ ଟିକେ ଧର ହଁ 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 ଟିକେ କୁଇଣ୍ଟା ଉପରେ ଫଟୋ ଉଠା ଦେଖନ୍ତୁ କ୍ୟାମେରା ଦେଖାଉଛି ନା କୁଇଣ୍ଟା ଦେଖାଗଲା ସେ ରଖ ସେଇଠି କୁଇନ୍ ଦେଖାଉଛି ସେ କିଛି ସମୟ ରଖ ସେଇଠି ଆଉ ଟିକେ କ୍ଲୋଜ୍ କରି ଆଣ ପୁଣି ଟିକେ ଜଣା ପଡ଼ୁନି କ୍ୟାମେରାର ଆଙ୍ଗଲଟା କୁଇନ୍ଟା କୁଆଡ଼େ ପଳେଇଲା ଜାଣିପାରିଲି ପୁଣି କୁଆଡ଼େ ପଳେଇଲା କୁଇଣ୍ଟା ଏଇଠି ଥିଲା ଆର ପଟକୁ ପଳେଇବ ଥିଲା ତ